ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଲଘୁଚାପ ପ୍ରଭାବରେ ପ୍ରବଳରୁତି ପ୍ରବଳ ବର୍ଷିବ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଚାରି ତେବେ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସ୍ପଷ୍ଟ ଚିହ୍ନଟ ହୋଇ ଲଘୁଚାପ କ୍ଷେତ୍ର ଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ରହିଅଛି ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟ ସହିତ ଜଡ଼ି ହୋଇ ସମୁଦ୍ର ପତନଠାରୁ ସାତ ପଏଣ୍ଟ ଛଅ କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଅଛି ଅନ୍ୟପକ୍ଷରେ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ପଡ଼ୋଶୀ ଅଞ୍ଚଳରେ ୱାଲମାର୍କ ଲୋ ପ୍ରେସର ଏରିଆର କେନ୍ଦ୍ର ଝାରସୁଗୁଡ଼ା ଦେଇ ଗତି କରୁଅଛି ଏବଂ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନ ଠାରୁ ଏକ ପଏଣ୍ଟ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଅଛି ଏହା ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟରେ ନଅଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ବାରଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଅଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ଖବର ରାସନ କାର୍ଡଧାରୀଙ୍କୁ ପ୍ରତିବର୍ଷ ମାଗଣାରେ ମିଳିବ ଏଲ୍ ପିଜି ସିଲିଣ୍ଡର ସରକାରଙ୍କ ବଡ଼ ଘୋଷଣା ତେବେ ଦେଶରେ ଦରଦ୍ରାମ ବଢୁଥିବା ବେଳେ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର ଆପଣଙ୍କ ପାଖରେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ରହିଅଛି ତେବେ ସରକାର ଗରିବ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଥମେ ମାଗଣା ରାସନ ଏବଂ ଏବେ ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲୋକଙ୍କୁ ବହୁତ ପରିମାଣରେ ଆରାମ ମିଳିବ ତେବେ ଏହାର ଲାଭ କିପରି ଉଠାଇବା ଆସନ୍ତୁ ଜାଣିବା ଯଦି ଆପଣ ମଧ୍ୟ ଅନ୍ତୋଦେୟ କାର୍ଡ଼ ହିତାଧାରୀ ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବେ ସରକାରଙ୍କ ପକ୍ଷରୁ ଆପଣଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ପୁଷ୍କର ସିଂ ଧାମି ସରକାର ଦେଇଥିବା ସୂଚନା ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ବାର୍ଷିକ ତିନୋଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ ଯଦିଓପରି କରିବା ଦ୍ୱାରା ସରକାର ଉପରେ ଆର୍ଥିକ ବୋଝ ବଢ଼ିବ କିନ୍ତୁ ସାଧାରଣ ଲୋକ ଲାଭ ପାଇବେ ବୋଲି ସେ କହିଛନ୍ତି পরবর্তী খবর সাবধান এণিকি হেলমেট ও গাড়ি কাগজপত্র কাজপত্র দেবা কো পড়িব ফাইন তবে গাড়ি চালক মানক মানুষ বড় খবর আসি আসিছি এণিকি কাজপত্রি কটাব ফাইন কিছিটা কারণ কিছা কারণপ্রাই দেবা কো পড়িব জরিমানা হোত এই ঘটনা শুনেপরে আপনার মানে আশ্চর্য হে আহবেন গাড়ির কাগজপত্র থিলে আমি ফাইন কাই কি দেবো কী দেবু তবে আসুন জাঁয়া কেউ কারণর ফাইন কাটি পলিশ রাস্তার দুর্ঘটনা কমাইব দিনক দিন নিয়ম কড়াকড়ি কড়াকি হবার তেমন ট্রাফিক ব্যবস্থা আপনার ନ ମାନିଲେ ଜରିମାନା କାଟିବ ପୋଲିସ କେବଳ ଫାଇନ୍ କାଟିବ ତାହା ନୁହେଁ ବରଂ ଗାଡ଼ି ଚାଳକଙ୍କ ଲାଇସେନ୍ସକୁ ମଧ୍ୟ ରୁଦ୍ଧ କରିଦିଆଯାଇପାରେ ତେଣୁ ଏହିସବୁ ଦିଗ ଉପରେ ଧ୍ୟାନ ନ ଦେଲେ ଅଯଥାରେ ଆପଣ ଦେଇପାରନ୍ତି ଜରିମାନା পরবর্তী খবর ডেঙ্গু ভিড় রোগর মিলব মুক্তি সিএমআর বিকাশিত কলা মশা মারবার টেকনিক তবে মশা কামুড়ি চিন্তার খুশি খবর কারণ পড়োশি ইন্ডিয়ান কাউন্সিল ফর মেডিকা রিসার্চর অনুসন্ধান কেন্দ্র বাকিল স্থুনিংস ইজ্রা লিস্র উৎপাদন এক টেকনিক বিকশিত করেছি যা অন্য জীবজন্তুক মশা ব্লাক ফ্লা লার্ভা মারিদি থাকে মশা নিয়ন্ত্রণপ্রে বিটি আই ব্যাকটে দশন্ধি ধরে ব্যবহৃত হয়ে আসুক্রাণী এবং পরিশেষ নিরাপদ বলেচনা ভেক্টর কন্ট্রোল রিস নির্দেশক ডক্টর অশ্বিনী কুমার কাস গুণ হচ্ছে কিব মশা এবং কলা রঙের লার্ভা মারিদি এবং অন্য কোশি কীট জলজীব কিংবা স্তন্যপ প্রাণী ক্ষতি করে না বিআরসি রটিআই টেকনিক এর প্রভাবশালিত মামলায় ব্যাটে ডব্লুএচ মানক সহ সঙ্গে আমার বিটিআই বি কু বহু ভাবার পরীক্ষণ করা বর্তমানে ইন্ডিয়ান ভে ভারতের সেন্ট্রা বোর্ড অফ ইন্ডেকসটাইটস নামে নামিত করা ପରବର୍ତ୍ତୀ ଖବର ବ୍ରେକିଂ ନ୍ୟୁଜ୍ ବର୍ଷାରେ ଭାସିବ କଟକ ଏବଂ ଭୁବନେଶ୍ୱର ଚେତାବନୀ ଦେଲା ପାଣିପାଗ ବିଭାଗ ତେବେ କଟକ ଭୁବନେଶ୍ୱର ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏନେଇ ସତର୍କ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ ଏଥିରେ କୁହାଯାଇଅଛି ଯେ ଆଜିକାଲି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ସତର୍କ କରାଯାଇଅଛି ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ହେଲେ ପ୍ରାୟ ଦୁଇ ତିନୋଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଅଛି ଏନେଇ ପାଣିପାଗ ବିଭାଗ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ୍ କମିଶନ ଅବଗତ କରାଇଛନ୍ତି ଏଥିରେ କୁହାଯାଇଅଛି ଯେ ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏହାଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ପ୍ରଭାବିତ ମଧ୍ୟ ହୋଇପାରେ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିବାର ସମ୍ଭାବନାଟି ରହିଛି ବୋଲି ସତର୍କ କରାଯାଇଅଛି ସେହିପରି ରାସ୍ତାରେ ଥିବା ମ୍ୟାନ ହେଲ୍ ଏବଂ ବିଦ୍ୟୁତ୍ ତାର ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଇଅଛି ପରବର୍ତ୍ତୀ ଖବର ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ଆକାଶଛୁଆଁ ପରିବା ଧର ତେବେ ବର୍ତ୍ତମାନ ମଧ୍ୟ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ଲାଗି ରହିଅଛି ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଲଙ୍କାରେ ଟମାଟୋ ଦର ଶ୍ରୀଲଙ୍କା ମୁଦ୍ରାରେ ଶହ ପଚାଶ ଟଙ୍କା ପ୍ରତି କିଲୋ ପହଞ୍ଚିଅଛି ସେହିପରି ମୂଳାର ମୂଲ୍ୟ ଚାରିଶହ ନବେ ଟଙ୍କା ପ୍ରତି କିଲୋ ହୋଇସାରିଅଛି ପିଆଜ ଦୁଇଶହ ଟଙ୍କା ଓ ଆଳୁ ଦୁଇଶହ କୋଡ଼ିଏ ଟଙ୍କାରେ ବିକ୍ରି ହେଉଅଛି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ପରିସ୍ଥିତି ଗତ କିଛି ମାସରେ ଖୁବ୍ ଶୋଚନୀୟ ଅବସ୍ଥାରେ ରହିଅଛି ଆର୍ଥିକ ସଙ୍କଟ ଉପରେ ପରିସ୍ଥିତି ବିଗିଡ଼ିବା ଆରମ୍ଭ କରି ଏବେ ତାହା ରାଜନୈତିକ ଅସ୍ଥିରତା ପରିସ୍ଥିତିକୁ ସୃଷ୍ଟି କରିଅଛି ତେବେ ଏହା ମଧ୍ୟରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ମାର୍କେଟର ତାଜା ସୂଚନା ଅନୁଯାୟୀ ଟମାଟୋର ଦର ଶ୍ରୀଲଙ୍କା ମୁଦ୍ରାରେ ଶହେ ପଚାଶ ଟଙ୍କା ପ୍ରତି କିଲୋ ପହଞ୍ଚିଅଛି ସେହିପରି ମୂଳାର ମୂଲ୍ୟ ଚାରିଶହ ନବେ ଟଙ୍କା ପ୍ରତି କିଲୋ ପିଆଜ ଦୁଇଶହ ଟଙ୍କା ଓ ଆଳୁ ଦୁଇଶହ କୋଡ଼ିଏ ଟଙ୍କାରେ ବିକ୍ରି ହେଉଅଛି ଆଳୁ ପିଆଜ ଓ ଟମାଟୋ ଭଳି ପନିପରିବା ପ୍ରତ୍ୟେକ ଦିନ ବ୍ୟବହାର କରାଯାଉଥିବା ସାଧାରଣ ପନିପରିବା ତେଣୁ ଏସବୁ ପନିପରିବାର ମୂଲ୍ୟ ବୃଦ୍ଧି ପରେ ଶ୍ରୀଲଙ୍କା ବାସିନ୍ଦାଙ୍କ ସମସ୍ୟା ଆହୁରି ବଢ଼ିଯାଇଅଛି ପରବର୍ତ୍ତୀ ଖବର ସରକାରୀ କର୍ମଚାରୀମାନଙ୍କ ପାଇଁ ଚାଳିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଗୃହ ନିର୍ମାଣର ଋଣ ତେବେ ରାଜ୍ୟ ସରକାର ସପ୍ତମ ବେତନ କମିଶନ୍ ସୁପାରିଶ ଭିତ୍ତିରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ ପଚିଶ ଲକ୍ଷ ଟଙ୍କାରୁ ଚାଳିଶ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସୁଧର ହାର ପରିମାଣ ମଧ୍ୟ କମାଯାଇ ଆଠ ପ୍ରତିଶତ ରଖାଯାଇଅଛି ଏହି ଋଣର ହାର ଷାଠିରୁ ଚାଳିଶ ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ପରବର୍ତ୍ତୀ ଖବର ଡିଏ ହାଇକ୍କୁ ନେଇ ଆସିଲା ବଡ଼ ଅପଡ଼େଟ୍ କର୍ମଚାରୀଙ୍କ ମହଙ୍ଗା ଭତ୍ତା କେତେ ପ୍ରତିଶତ ବଢ଼ିବ କେଉଁ ତାରିଖରେ ଘୋଷଣା ହେବ ଆସନ୍ତୁ ଜାଣିବା ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ପୁଣି ଥରେ କର୍ମଚାରୀଙ୍କର ମହଙ୍ଗା ଭତ୍ତା ହେବାକୁ ଯାଉଅଛି ତେବେ ଆସନ୍ତା ଅଗଷ୍ଟରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା ହୋଇପାରେ କର୍ମଚାରୀଙ୍କ ବେତନ ଚାଳିଶ ହଜାର ବୃଦ୍ଧି ହେବା ନେଇ ଶୁଣା ଯାଉଅଛି ଅଲ୍ ଇଣ୍ଡିଆ କଞ୍ଜ୍ୟୁମର୍ ପ୍ରାଇସ୍ ଇଣ୍ଡେକ୍ସର ରିପୋର୍ଟ ମୁତାବକ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ର ବୃଦ୍ଧି ହେବ ଅଗଷ୍ଟ ତିନିରେ ହେବାକୁ ଥିବା

বর্তন দেখছি তবে জুলাই মাছ একত্রিশ তারিখে ডিএ বৃদ্ধি নিয়ে ঘোষণা করলে সর্বনিম্ন বেসিক সালারি অজার রহ স্বাধিক বেসিক সালারি ছাপন হাজার নশচারীঙ্ক সর্বাধিক বার্ষিক বেতন চলিশ হাজার নটষট্টি টঙ্কা বৃদ্ধি পাই বলে জ ପରବର୍ତ୍ତୀ ଖବର ସରକାରୀ କର୍ମଚାରୀଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ଘୋଷଣା ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା ପରିମାଣ କର୍ମଚାରୀମାନେ ଆଠ ପ୍ରତିଶତ ସୁଧରେ ପାଇବେ ଚାଳିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତାକୁ ପଚିଶ ଲକ୍ଷ ଟଙ୍କାରୁ ଚାଳିଶ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସୁଧର ହାର ପରିମାଣ ମଧ୍ୟ କମାଯାଇ ଆଠ ପ୍ରତିଶତ ରଖାଯାଇଅଛି ଏହି ଋଣ ଷାଠିଏରୁ ଚାଳିଶ ଅନୁପାର୍ଶରେ ଦୁଇଟି ପର୍ଯ୍ୟାୟ କର୍ମଚାରୀମାନଙ୍କୁ ଦିଆଯିବ ପୂର୍ବରୁ ଦୁଇହଜାର ଦଶରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ ସହାୟତା ନିୟମ ଅନୁଯାୟୀ ପଚିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଅଛି বৰ্তী খবৰ সোচিয় মিডিয়েৰে ভাইৰাল হ'লমীৰ এক ভয়ংকৰ দৃশ্য থাৰ দেখি নি ভিডিঅ' তে গত কিছুদিন হ'ব বিশ্বপী যেমিতি প্ৰকৃতি তাণ্ডৱ ৰচিব লাগি অঁগুড়িক হুত নিজৰ আখিৰে নদেখিলে বিশ্বাস কৰোঁ অৱশ্য এগুডিকেক ভিডিঅ' বা মান টিভি তথা চোচিয় মিডিয়েৰে ভাইৰাল হবাৰে লাগি অ ভূকম্প জ্বলমুখী তোফান বাল ফাটিবনামি পৰী মা বিপদগুডিকত অনেক বড় বড়ো চহৰগুড়িক বৰবাদ কৰি দিছে হাজাৰ হাজাৰ সংখ্যক মনীষ মানৰ জীৱনৰে ନେଇଅଛି ଆଉ ବର୍ତ୍ତମାନ ସମୟରେ ସୁନାମୀ ପରି ଏକ ପ୍ରାକୃତିକ ବିପର୍ଯ୍ୟୟ ଭିଡ଼ିଓ ଖୁବ୍ ଭାଇରାଲ୍ ହେବାରେ ଲାଗିଅଛି ପରବର୍ତ୍ତୀ ଖବର ଜଣେ କରୋନା ଆକ୍ରାନ୍ତଙ୍କ ପାଇଁ ଲକ୍ଡାଉନ୍ରେ ତିନିଲକ୍ଷ ଲୋକ ତେବେ ମାତ୍ର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଚାଇନା ସରକାର କରୋନା ବିରୋଧରେ ସୁନ୍ ସହନଶୀଳତା ଅବଲମ୍ବନ କରୁଥିବା ଚାଇନା ଏବେ ଜଣେ ଆକ୍ରାନ୍ତଙ୍କ ପାଇଁ ତିନିଲକ୍ଷ ଲୋକଙ୍କୁ ଲକ୍ଡାଉନ୍ ମଧ୍ୟକୁ ଠେଲି ଦେଇଅଛି ଲକ୍ଡାଉନ୍ ଲାଗୁ ହୋଇଥିବାରୁ ଲୋକଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଇଅଛି ଏଥିସହ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସହରରେ ଟେଷ୍ଟିଂକୁ ଜୋରଦାର କରାଯାଇଅଛି ମିଳିଥିବା ସୂଚନା ଅନୁସାରେ ହେନାନ୍ ପ୍ରଦେଶରେ ଥିବା ୱାଙ୍ଗ ସହରରେ ଜୁଲାଇ ଏଗାର ରୁ ତିନି ଦିନ ପାଇଁ ଲକ୍ଡାଉନ୍ ଲଗାଯାଇଅଛି ଆଇରନ୍ ଓ ଷ୍ଟିଲ ହବ୍ କୁହାଯାଉଥିବା ୱାଙ୍ଗର ଜନସଂଖ୍ୟା ହେଉଛି ତିନିଲକ୍ଷ ଏଠାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବାରୁ ସମସ୍ତଙ୍କ ପାଇଁ ଲକ୍ଡାଉନ୍ ଜାରି କରାଯାଇଅଛି ଏଠାରେ ରହୁଥିବା ସମସ୍ତ ଲୋକଙ୍କୁ କରୋନା ଟେଷ୍ଟ କରିବାକୁ କୁହାଯାଇଅଛି ଟେଷ୍ଟିଂ ଶେଷ ନ ହେବା ଯାଏଁ କେହି ବି ଘରୁ ବାହାରିବେ ନାହିଁ ଜରୁରୀ ସାମଗ୍ରୀ ପାଇଁ ଘରର ଜଣେ ବ୍ୟକ୍ତି ହିଁ ବାହାରକୁ ଆସିପାରିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଅଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରଥମଥର ପାଇଁ ଚାଇନାର କୌଣସି ସହରରେ ଜଣେ ଚିହ୍ନଟ ହେବା ପରେ ଲକ୍ଡାଉନ୍ଟି ଲାଗୁ କରାଯାଇଅଛି ପରବର୍ତ୍ତୀ ଖବର ବଢ଼ିଲା ପିଜି ଏଣ୍ଟ୍ରାନ୍ସର ଆବେଦନ ଅବଧି ତେବେ କମନ ପିଜି ଏଣ୍ଟ୍ରାନ୍ସ ପାଇଁ ଆବେଦନ ଅବଧି ବଢ଼ିଅଛି ଜୁଲାଇ ସତର ପର୍ଯ୍ୟନ୍ତ ଆବେଦନ ଅବଧି ବଢ଼ାଇଅଛି ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ କମନ ପିଜି ଏଣ୍ଟ୍ରାନ୍ସ ପାଇଁ ଆଜି ଆବେଦନ ଅବଧି ଶେଷ ହୋଇଥିଲା ତେବେ କମନ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜୁନ୍ ସତେଇଶ ତାରିଖରୁ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀଙ୍କ ଆବେଦନଟି ଆରମ୍ଭ କରିଅଛି ଜୁଲାଇ ବାର ଅର୍ଥାତ୍ ଆଜି ଆବେଦନର ଶେଷ ତାରିଖ ରହିଥିଲା ତେବେ ଜୁଲାଇ କୋଡ଼ିଏ ତାରିଖ ଅପରାହ୍ନ ଦୁଇଟା ପରଠାରୁ ଛାତ୍ରଛାତ୍ରୀ ଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଅଗଷ୍ଟ ଏକ ତାରିଖରୁ ତେର ତାରିଖ ମଧ୍ୟରେ ସବୁ ବିଷୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଅଗଷ୍ଟ ପଚିଶ ତାରିଖରେ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ ପଚିଶରୁ ତିରିଶ ତାରିଖ ମଧ୍ୟରେ କେଉଁ କଲେଜରେ ପଢ଼ିବେ ସେ ନେଇ ଚୟନ କରିବେ ବୋଲି ଜଣାପଡ଼ିଅଛି

ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଅଛି କିନ୍ତୁ ଏଥିରେ ଅନେକ ତ୍ରୁଟି ରହିଅଛି ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ସାରିଅଛି ଏଥିରେ ବ୍ୟାଙ୍କ୍ ଡିଟେଲସ୍ରୁ ନେଇ ଟାଇପିଙ୍ଗ୍ ମିଷ୍ଟେକ୍ ଭଳି ଭୁଲ ହେଉଅଛି ପରବର୍ତ୍ତୀ ଖବର ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଶିବସେନା ତେବେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଏବେ ଆରମ୍ଭ ହୋଇଛି ରାଜନୀତି କନ୍ଦଡ଼ ଏହାର ମଧ୍ୟରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଶିବସେନା ଘୋଷଣା କରିଅଛି ଦଳର ବରିଷ୍ଠ ନେତା ସଞ୍ଜୟ ରାଓ୍ୱତ ଏହି ସୂଚନାଟି ଦେଇଛନ୍ତି ତେବେ ସମର୍ଥନ ଘୋଷଣା ପରେ ସଞ୍ଜୟ ରାଓ୍ୱତ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନର ଅର୍ଥ ନୁହେଁ ଯେ ଆମର ବିଜେପିକୁ ସମର୍ଥନ କରିବ ଆମ ଆଦିବାସୀ ନେତା ନାମ ଉପରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଛୁ ଏହା ବ୍ୟତୀତ ଲୋକଙ୍କ ଭାବନାକୁ ଧ୍ୟାନରେ ରଖି ଆମେ ଏହି ନିଷ୍ପତ୍ତି ନେଇଅଛୁ ମିଡ଼ିଆ ସହ ଆଲୋଚନା ସଞ୍ଜୟ କହିଛନ୍ତି ଯେ ଦ୍ରୌପଦୀଙ୍କ ସହ ଜନଭାବନା ଥିବାରୁ ଶିବସେନା ମଧ୍ୟ ତାଙ୍କୁ ସମର୍ଥନ କରିଅଛି ଅନ୍ୟପଟେ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ନେଇ କହିଛନ୍ତି ଆମର ସଦ୍ଭାବନା ତାଙ୍କ ସହ ମଧ୍ୟ ରହିଅଛି ସୂଚନା ଅନୁସାରେ ଯେବେଠୁ ବିରୋଧୀ ଦଳର ବୈଠକ ହୋଇଅଛି ସେବେଠୁ ଶିବସେନା ସେଥିରେ ଅଂଶଗ୍ରହଣ କରିଆସୁଥିଲା କିନ୍ତୁ ଏବେ ଶିବସେନାର ନିଷ୍ପତ୍ତି ଫଳରେ ବିରୋଧୀଙ୍କୁ ଏକ ବଡ଼ ଝଟକା ଲାଗିଅଛି ପରବର୍ତ୍ତୀ ଖବର ଅଗ୍ନିବୀର ପାଇଁ ନିଯୁକ୍ତି ପୂରଣ ହେବ ଦୁଇ ହଜାର ଆଠଷଠି ପଦବୀ ତେବେ ଭାରତୀୟ ନୌସେନା ତରଫରୁ ଅଗ୍ନିବର ଯୋଜନା ଅଗ୍ନିବର ଏଏସ୍ଏସ୍ଆର୍ ପୋଷ୍ଟ ପାଇଁ ଆବେଦନକୁ କରିବାକୁ ଆମନ୍ତ୍ରଣ ଜାରି କରାଯାଇଅଛି ଏନେଇ ପ୍ରାର୍ଥୀମାନେ ପନ୍ଦର ଜୁଲାଇ ଦୁଇହଜାର ବାଇଶରୁ ଆବେଦନ ଦାଖଲ କରିବାକୁ ସମର୍ଥନ ହେବେ ଏହି ନିଯୁକ୍ତି ମାଧ୍ୟମରେ ମୋଟ୍ ଅଠେଇଶଟି ପଦବୀ ପୂରଣ ହେବ ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ୍ ୱେବ୍ସାଇଟ୍ ଜଏନ୍ ଇଣ୍ଡିଆ ନେଭି ଡଟ୍ ଜିଓଭି ଡଟ୍ ଇନ୍କୁ ଯାଇ ପୋଷ୍ଟଗୁଡ଼ିକ ପାଇଁ ଆବେଦନ ଦାଖଲ କରିପାରିବେ ପ୍ରକାଶ ଥାଉ ଯେ ନଭେମ୍ବର ମାସରେ ଭାରତୀୟ ନୌସେନା ଏଏସ୍ଆର୍ ପାଠ୍ୟକ୍ରମ ଆରମ୍ଭ ହେବ ଏଥିସହିତ ଅକ୍ଟୋବର ମାସରେ ଏହାର ଲିଖିତ ପରୀକ୍ଷା ଏବଂ ଶାରୀରିକ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କୁ ଡକାଯିବ ଶିକ୍ଷାଗତ ଯୋଗ୍ୟତା ହେଉଛି ଗଣିତ ପଦାର୍ଥ ବିଜ୍ଞାନ ସହିତ ଦ୍ୱାଦଶ ପାସ୍ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ ବୟସସୀମା ଆବେଦନକାରୀଙ୍କ ଜନ୍ମ ତାରିଖ ଏକ ନଭେମ୍ବର ଉଣେଇଶହ ଅନେଶତରୁ ତିରିଶ ଏପ୍ରିଲ ଦୁଇହଜାର ପାଞ୍ଚ ମଧ୍ୟରେ ହେବା ଉଚିତ ଏବଂ ଶାରୀରିକ ଯୋଗ୍ୟତା ପ୍ରାର୍ଥୀଙ୍କ ସର୍ବନିମ୍ନ ଉଚ୍ଚତା ଶହେ ସତାବନ ସେଣ୍ଟିମିଟର ହେବା ଉଚିତ ଶାରୀରିକ ଯୋଗ୍ୟତା ବିଷୟରେ ଅଧିକ जानापी विज्ञप्ति देखी नि ପରବର୍ତ୍ତୀ ଖବର ଇସ୍ତଫା ପତ୍ରରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଗୋଟାବାୟ ଜାଣନ୍ତୁ କିଏ ହେବ ଶ୍ରୀଲଙ୍କାର ଆଗାମୀ ରାଷ୍ଟ୍ରପତି ତେବେ ଶ୍ରୀଲଙ୍କାର ମୁଖ୍ୟ ବିରୋଧୀ ଦଳ ନିଜର ନେତା ସାଜିଥିବା ପ୍ରେମ ଦାସଙ୍କୁ ଆଗାମୀ ରାଷ୍ଟ୍ରପତି ଭାବରେ ନାମିତ କରିବ ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ବାଛିବା ପାଇଁ ଜୁଲାଇ କୋଡ଼ିଏରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଅଛି ଶ୍ରୀଲଙ୍କାର ବିରୋଧୀ ଦଳର ଜଣେ ନେତା ମଙ୍ଗଳବାର ଖବର ସରବାହର ସଂସ୍ଥା ରୟଟର୍ସଙ୍କୁ ଏହି ସୂଚନା ଦେଇଛନ୍ତି ଶ୍ରୀଲଙ୍କାର ବର୍ତ୍ତମାନର ରାଷ୍ଟ୍ରପତି ଗୋଟାବାୟ ଯେତେ ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି ସେହି ସମୟ ଏପରି ଖବର ସାମ୍ନାକୁ ଆସି ଅଛି କୁହାଯାଇଛି ଯେ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ଇସ୍ତଫା ପତ୍ରରେ ହସ୍ତାକ୍ଷର କରିଛନ୍ତି ଶ୍ରୀଲଙ୍କାରେ ଥିବା ଡେଲିଯାୟ ଗୋଟାବାୟ ରାଜପକ୍ଷେ ଜୁଲାଇ ତେର ତାରିଖ ଲେଖା ଥିବା ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି ଏଥିରେ କୁହାଯାଇଥିବା ସଂସଦର ଅଧ୍ୟକ୍ଷ ଜୁଲାଇ ତେରରେ ଏହାର ବିଧିବଦ୍ଧ ଭାବରେ ଘୋଷଣା କରିବେ ରିପୋର୍ଟରେ କୁହାଯାଇଅଛି ରାଷ୍ଟ୍ରପତି ଇସ୍ତଫା ପତ୍ରରେ ଦସ୍ତଖତ କରି ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ଦେଇଛନ୍ତି ସେ ଇସ୍ତଫା ପତ୍ରକୁ ସାଂସଦ ଅଧ୍ୟକ୍ଷଙ୍କୁ ଦେବେ ସଂସଦ ଅଧ୍ୟକ୍ଷ ମହିନ୍ଦା ୟାପା ଅର୍ଦ୍ଧବଦିନ କାଲି ଗୋଟାଭାଏ ରାଜପକ୍ଷେଙ୍କ ଇସ୍ତଫା ବିଷୟରେ ଆନୁଷ୍ଠାନିକ ଭାବରେ ସାର୍ବଜନୀନ ଘୋଷଣା କରିବେ ପରବର୍ତ୍ତୀ ଖବର ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ତେବେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବୁଧବାରଠାରୁ ଆରମ୍ଭ ହେବ ଏଥିପାଇଁ ଚଉଦ ତାରିଖରୁ ଅଠେଇଶ ତାରିଖ ଯାଏଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଯେଉଁ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରିବ ନାହିଁ ତାହା ଅଣତିରିଶ ତାରିଖ ଗିଲଟିନ୍ ଜରିଆରେ ପାରିତ ହେବ ବାଚସ୍ପତି ବିକ୍ରମ ଆରୁଖ କହିଛନ୍ତି ତିରିଶ ତାରିଖରେ ଦୁଇହଜାର ବାଇଶ ତେଇଶ ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଯିବ ପରବର୍ତ୍ତୀ ଖବର ଶ୍ରୀଲଙ୍କାକୁ ଚଉରାଳିଶ ହଜାର ମେଟ୍ରିକ୍ ଟନ୍ ୟୁରିଆ ପଠାଇଲା ଭାରତ ତେବେ ଶ୍ରୀଲଙ୍କାର ଆର୍ଥିକ ରାଜନୈତିକ ସଙ୍କଟ ଜାରି ରହିଅଛି ଆର୍ଥିକ ସଙ୍କଟ ଯୋଗୁଁ ଦରଦାମ ବୃଦ୍ଧି ପାଇବା ସହ ଘର ଅଭାବର ଶିକାର ହେଉଛନ୍ତି ଦେଶବାସୀ ଫଳରେ ମାନବିକତା ଦୃଷ୍ଟିରୁ ଭାରତ ଲଗାତାର ଭାବରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଉଅଛି ଇତିମଧ୍ୟରେ ଘରୋଇ ଆବଶ୍ୟକତା ପୂରଣ ପାଇଁ ଭାରତ ପକ୍ଷରୁ ଶ୍ରୀଲଙ୍କାକୁ ଚଉରାଳିଶ ହଜାର ମେଟ୍ରିକ୍ ଟନ୍ ୟୁରିଆ ପଠାଯାଇଥିବା ଜଣାପଡ଼ିଅଛି ନେଇ କେନ୍ଦ୍ର ରାସାୟନିକ ସାର ମନ୍ତ୍ରୀ ମନସୁଖ ମାଣ୍ଡବିଆ ସୂଚନା ଦେଇଛନ୍ତି ସେ କହିଛନ୍ତି ୟୁରିଆ ବର୍ତ୍ତମାନ ପରବର୍ତ୍ତୀ ଫସଲ ଚାଷରେ ଆବଶ୍ୟକ ପୂରଣ କରିବାରେ ସାହାଯ୍ୟ କରିବ

ଚିଠି ମାଧ୍ୟମରେ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଅଛି ରିପୋର୍ଟ ଅନୁଯାୟୀ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଆମେରିକା ଏବଂ ତା'ର ସହଯୋଗୀ ଦେଶ ରୁଷ ବିରୋଧରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି କିନ୍ତୁ ଏହାରି ଭିତରେ ଭାରତ ସହ ରୁଷର କାରବାର ଜାରି ରହିଅଛି ଭାରତର ତୈଳ ସହ ଅନ୍ୟ ସାମଗ୍ରୀ ମଧ୍ୟ ରୁଷର ଜାହାଜ ଦେଇ ମୁମ୍ବାଇର ବନ୍ଦରମାନଙ୍କରେ ପହଞ୍ଚିବାକୁ ଅନୁମତି ଦେଇଅଛି ଆମେରିକାର କନସୁଲେଟ୍ଙ୍କ ଚିଠି ପରେ ବନ୍ଦର ସିପିଆଇ ୱାଟର ୱେଜ୍ ମନ୍ତ୍ରଣାଳୟ ସହ ମୁମ୍ବାଇ ପୋର୍ଟ ଅଥରିଟି ଡିସିଜିଏକୁ ଏକ ପତ୍ର रखिंटे ପରବର୍ତ୍ତୀ ଖବର ସୁରତ ମଡେଲ ସମଗ୍ର ଦେଶ ପାଇଁ ଏକ ଆଦର୍ଶ ହୋଇପାରିବ ମୋଦି ତେବେ ଗୁଜରାଟର ସୁରଟରେ ଆୟୋଜିତ ପ୍ରାକୃତିକ କୃଷି ସଂକ୍ରାନ୍ତ ଏକ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ କରିଛନ୍ତି ଏହି ସମ୍ମିଳନୀରେ ପ୍ରାକୃତିକ କୃଷିକୁ ଆପଣାଉଥିବା ଏହି ସମ୍ପୃକ୍ତ ବିଭିନ୍ନ ପକ୍ଷର ଲୋକମାନେ ଯୋଗ ଦେଇଛନ୍ତି ଏଥିରେ ଚାଷୀମାନେ ସେମାନଙ୍କର ସଫଳ କାହାଣୀ ଉପସ୍ଥାପିତ କରିଛନ୍ତି ଏହି ସମ୍ମିଳନୀରେ ଗୁଜରାଟର ଏକ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁତ ସରକାରୀ ଅଧିକାରୀ ଯୋଗ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସମ୍ମିଳନୀ ଭାରତର ଅମୃତକାଳର ସଂକଳ୍ପ ପୂରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ପ୍ରାକୃତିକ କୃଷିକୁ ଲୋକପ୍ରିୟ କରିବାର ସେ ସରପଞ୍ଚଙ୍କୁ ଭୂମିକା ପ୍ରଶଂସା କରିବା ସହ ଏଥିରେ ସମ୍ପୃକ୍ତ ଚାଷୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାର ବିଭିନ୍ନ କ୍ଷେତ୍ରରେ ନୂଆ ଲକ୍ଷ୍ୟ ଧାର୍ଯ୍ୟ କରି ତାହାକୁ ପୂରଣ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଏହିସବୁ ଲକ୍ଷ୍ୟ ପୂରଣ ହେଲେ ଦେଶରେ ପରିବର୍ତ୍ତନ ଆସିବ ସେଥିପାଇଁ ଗ୍ରାମ ପଞ୍ଚାୟତଗୁଡ଼ିକ ଗରିବଙ୍କର ବିକାଶମୂଳକ ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରାଯାଇଛି ସୁରତର ଏହି ପ୍ରାରମ୍ଭିକ ପ୍ରୟାସ ଦ୍ୱାରା ପାଞ୍ଚଶହ ପଚାଶ ପଞ୍ଚାୟତର ଚାଳିଶ ହଜାରରୁ ଅଧିକ ଚାଷୀ ପ୍ରାକୃତିକ କୃଷି ସହିତ ଜଡ଼ିତ ହୋଇପାରିଛନ୍ତି ସୁରତରେ ଏହି ପ୍ରାକୃତିକ କୃଷି ମଡେଲ ସମଗ୍ର ଦେଶ ପାଇଁ ଏକ ଆଦର୍ଶ ମଡେଲ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ